ବର୍ଷ ପଦକ୍ଷେପ ବେଶୀ ଓଡ଼ିଆ ତ ମୁଁ ଏତେ କହିପାରିବିନି ଯେହେତୁ ମୁଁ ତ ଏପଟେ ଇଏ ମୁଁ ପାଞ୍ଚଟା ଇଂଲିଶ ମିଡ଼ିୟମ୍ ସେଣ୍ଟ ମେରିଜ୍ ତ ଟିକେ ଓଡ଼ିଆରେ ଉଇକ୍ ଆଉ ଆଉ ବାକି ରହିଲା ସାର୍ ଆପଣମାନଙ୍କ ଡେ ଅଛି ଆମେ ହେଲୁ ଆମେ ଟୋଟାଲ୍ ଟିମ୍ ହୁଏ କନଫର୍ମ ଆମେ ମାରୁତି ସୁଜୁକିରୁ ଆସିଛୁ ଜ୍ୟୋତି ମୋଟର୍ସ ଜ୍ୟୋତି ମୋଟର୍ସର ପ୍ରଥମ ସୋରୁମ୍ ଯେଉଁଟା ବଡ଼ିଲ୍ ଆଉଟଲେଟ୍ରେ ଖୋଲିଲା ବଡ଼ିଲ୍ ଆଉଟଲେଟ୍ ହିସାବରେ ଖୋଲିଲା ତାକୁ ସାର୍ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମ ଗହଣରେ ଆସି ପହଞ୍ଚିଥିବା ମାରୁତି ସୁଜୁକିରୁ ଭାଇମାନଙ୍କୁ ବା ପିଲାମାନଙ୍କୁ ମୋର ଆଶୀର୍ବାଦ ଜଣାଉଛି ଆଶୀର୍ବାଦ ଆଜି କରିବାର କାରଣ କ'ଣ ଯେ ଆଜି ଗୋଟେ ଗୁରୁ ଦିବସ ଆମେ ଗୁରୁ ଆମେ ପ୍ରଥମର ଗୁରୁ ଏବଂ ମୁଁ ଗୋଟେ ଅନ୍ୟତମ ଗୁରୁ ଅନ୍ୟତମ ଗୁରୁମାନେ ମୋ ଫ୍ୟାମିଲିରେ ପ୍ରାୟ 9 ଜଣ ଖଣ୍ଡେ ଗୁରୁ ଅଛନ୍ତି ଟିଚର ଏବଂ ମୁଁ ହେଉଛି ଗୋଟେ ସାଂସ୍କୃତିକ ପଣ୍ଡିତ ଏବଂ ଟିଚର ପୁଅ ଜଣେ ତେଣୁକରି ମୁଁ ଗୋଟେ ଟିଚର ହେଲି ମୋର ବିଶେଷ ଟିଚର ଏଇଭଳି ଟିଚର ପ୍ରଫେସନରୁ ଆସିଛୁ ତେଣୁକରି ଆଜି ଦିନଟା ଆମମାନଙ୍କର ମୋର ବି କାହିଁକି ଗୋଟେ ସବୁବେଳେ ଗୋଟେ ଅଲଗା ଅନୁପ୍ରାଣିତ ମୋତେ ଲାଗେ ଯେ ମୁଁ ଗୋଟେ ଟିଚର ମୋତେ ଗୋଟେ ସେଦିନ ବହୁତ ବଢ଼ିଆ ଲାଗେ ସେଟା ଟିକେ ଭଲ ଖାଇବାକୁ ମନ ହୁଏ ଯେ ଷ୍ଟାଫ୍ ପିଲାମାନେ ଟିକେ ମୋତେ ନମସ୍କାର କେତେବେଳେ କଲେ ମୋତେ